ନମସ୍କାର, ତନ୍ତ୍ରଗୁରୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପତି ବଶୀକରଣ ପ୍ରୟୋଗ ଜଣେଇବି। ଏହି ଦିନରେ ଏମିତି ଅନେକ ସ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ବିବାହ କଲା ପରେ ନିଜର ସ୍ୱାମୀଠାରୁ ଠିକ୍ ଭାବରେ ସୁଖ ଶାନ୍ତି ପାଇପାରୁନଥାନ୍ତି। ସ୍ୱାମୀଟି ଅନ୍ୟ ସ୍ତ୍ରୀ ସହିତ ଚକ୍କର ଚାଲୁଥାଏ ବା ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ଥାଏ, ପରପ୍ରୀତିରେ ସେ ଲିପ୍ତ ହୋଇଥାଏ, ଯାହାଦ୍ୱାରା ସ୍ତ୍ରୀମାନେ ନିଜର ସ୍ୱାମୀକୁ ନେଇ ଚିନ୍ତିତରେ ଥାଆନ୍ତି କି କ'ଣ କଲେ ସ୍ତ୍ରୀଠାରୁ ଆମେ ଅଲଗା କରିପାରିବା, କିମ୍ବା ସ୍ନେହ ପ୍ରେମ କରୁଥାଏ ଅନ୍ୟ ସ୍ତ୍ରୀଟିକୁ କିନ୍ତୁ ଆପଣଙ୍କୁ କରୁନଥାଏ ବା ନିଜର ସ୍ତ୍ରୀଟିକୁ କରୁନଥାଏ, ଅନ୍ୟ ସ୍ତ୍ରୀକୁ ପ୍ରେମ କରୁଥାଏ। ତାହେଲେ ଆପଣମାନେ ଏହି ପତି ବଶୀକରଣ ପ୍ରୟୋଗ କରିନିଅନ୍ତୁ, ଯାହାଦ୍ୱାରା ଦେଖିବେ ଆପଣଙ୍କର ପତି ବା ଆପଣଙ୍କର ସ୍ୱାମୀ ଆପଣଙ୍କଠାରେ ନିଶ୍ଚିନ୍ତ ଭାବରେ ବଶୀକରଣ ହୋଇଯିବ ଏବଂ ଆପଣ ଯାହା ବି କହିବେ ସେ ମାନିବାକୁ ଲାଗିବ। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଗୋଟିଏ ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ର ସାହାଯ୍ୟରେ ଆପଣମାନେ ଏହି ବଶୀକରଣ କରିପାରିବେ ଏବଂ ଏହାଦ୍ୱାରା ନିଜର ସ୍ୱାମୀଟିକୁ ହାତ ମୁଠାରେ ରଖିପାରିବେ। କିନ୍ତୁ ଏଥିପାଇଁ କିଛି ସାମଗ୍ରୀର ଆବଶ୍ୟକ ହେବ ଏବଂ ସେସବୁ ସାମଗ୍ରୀ ଆଣିବେ ଏବଂ ମୁଁ ଯାହା ବିଧି କହୁଛି ସେଇ ବିଧି ଅନୁସାରେ କରିବେ। ମୁଁ ଆପଣମାନଙ୍କୁ ଯାହା ବି କହୁଛି ସେସବୁ ଅନେକ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି ଏବଂ ସେସବୁକୁ ମୁଁ ଫଟୋ ଉଠେଇକି ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖେଇକି ବୁଝେଇକି ଆପଣମାନଙ୍କୁ ଜଣେଇ ଦେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପତି ବଶୀକରଣ ପ୍ରୟୋଗ ବା ସ୍ୱାମୀ ବଶୀକରଣ ପ୍ରୟୋଗ ଏହି ଭିଡ଼ିଓରେ ଜଣେଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଏହି ଚ୍ୟାନେଲଟିକୁ ଆପଣ ନୂଆ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ଆସିବ, ଆପଣଙ୍କୁ ଭିଡ଼ିଓ ପହଞ୍ଚି ପାରିବ ଶୀଘ୍ର। ତା ସହିତ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଦୟାକରି ସମସ୍ତ ଭାଇ ଭଉଣୀ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରି ନିଅନ୍ତୁ। ପ୍ରଥମେ ଆପଣ ଜାଣି ନିଅନ୍ତୁ, ଏହି ବିଧି କରିବାକୁ ଆପଣଙ୍କୁ କିଛି ସାମଗ୍ରୀ ଆବଶ୍ୟକ। ସେସବୁ ସାମଗ୍ରୀ କେମିତି ପାଇବେ, କେଉଁଠି ପାଇବେ ଜଣାଇ ଦେଉଛି। ପ୍ରଥମେ ଆପଣ ଶୁଣନ୍ତୁ ସେସବୁ ସାମଗ୍ରୀର ନାମ। ପ୍ରଥମେ ଆପଣଙ୍କୁ ଦରକାର ହେବ କେଶର, ଜାଫରାନୀ କେଶର ଦରକାର ହେବ, ଯେକୌଣସି ପୂଜା ଦୋକାନରେ ମିଳିଯିବ। ତାହାପରେ ଦରକାର ହେବ ଆପଣଙ୍କୁ ଗୁଗୁଲ ଧୂପ। ଗୁଗୁଲ ଧୂପ ମଧ୍ୟ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ତାପରେ ଆପଣଙ୍କୁ ଦରକାର ହେବ ଭୋଜପତ୍ର। ଏହି ଭୋଜପତ୍ର ମଧ୍ୟ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ତାପରେ ଆପଣଙ୍କୁ ଦରକାର ହେବ ଗୋରଚନା। ଏହି ଗୋରଚନା ମଧ୍ୟ ଆପଣ ଯେକୌଣସି ପୂଜା ଦୋକାନରେ ପାଇପାରିବେ। ତାପରେ ଆପଣଙ୍କୁ ଦରକାର ହେବ କୁଙ୍କୁମ। କୁଙ୍କୁମ ମଧ୍ୟ ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନ ଆଣନ୍ତୁ। ତାହାପରେ ଆପଣଙ୍କୁ ଶେଷରେ ଆବଶ୍ୟକ ହେବ ଗୋଟିଏ ଡାଳିମ୍ବ କାଠି। ଡାଳିମ୍ବ ଗଛ ଆପଣ ଦେଖିଥିବେ ତ, ସେଇ ଗଛରୁ ଗୋଟିଏ ଡାଳ ଭାଙ୍ଗିକି ଆଣିବେ, ତାହାକୁ ସେଇ ଡାଳଟିକୁ ଚାଞ୍ଚି ଦେବେ, ତାହାରି ପତ୍ର ଡାଳଟି। ତାହାପରେ ଯେଉଁ ମୁନିଆ ଟାଇପ୍ର ଗୋଟିଏ କାଠି ତିଆରି କରିବେ, ସେଇ କାଠିରେ ଆପଣ ଏହି ପ୍ରୟୋଗଟି କରିବେ। କେମିତି କ'ଣ କରିବେ ଏବେ ଶୁଣନ୍ତୁ। ଏତିକି ଜିନିଷ ଆପଣ ସଂଗ୍ରହ କରିବେ, ପୂଜା ସାମଗ୍ରୀ ଦୋକାନରୁ କିଣିକି ଆଣିବେ। ତାହାପରେ ଏହି ପ୍ରୟୋଗ କେମିତି କରିବେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ମୋବାଇଲରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ଭଲ ଭାବରେ ଦେଖନ୍ତୁ। ଏହି ମନ୍ତ୍ରରେ ଅମୁକସ୍ୟ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ନିଜର ସ୍ୱାମୀର ନାଁ ଲେଖିବେ। କିନ୍ତୁ କାହା କାହା ସାହାଯ୍ୟରେ ଲେଖିବେ ଏବେ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଯେଉଁଟାକି ଆପଣ କେଶର, କୁଙ୍କୁମ ଏବଂ ଗୋରଚନାକୁ ଚିକଣ କରିକି ମିଶାଇ ଦେବେ, ବାଟି ଦେବେ, ନଚେତ ଆପଣ ପାଣିରେ ଅଳ୍ପ ଦେଇକି ମିଶାଇ ଦେବେ। ମିଶିଗଲା ପରେ ଆପଣ ସେଇ ଭୋଜପତ୍ର ଉପରେ ଏହି ମନ୍ତ୍ରଟି ଲେଖିବେ। କାହା ସାହାଯ୍ୟରେ ନା ଡାଳିମ୍ବ କାଠି ସାହାଯ୍ୟରେ। ଯେଉଁ ମୁନିଆ କରିଥିବେ ଡାଳିମ୍ବ କାଠିଟିକୁ, ତାହାରି ସାହାଯ୍ୟରେ ସେଇ ଯେଉଁ ଭୋଜପତ୍ର ଉପରେ ଲେଖିବେ। ଗୋରଚନା, କୁଙ୍କୁମ ଏବଂ କେଶରକୁ ଯେଉଁ ତିଆରି କରିଛନ୍ତି ପାଣିଆ କରିକି, ସେଇ ରସକୁ ନେଇକି ଆପଣ ଲେଖିବେ ସେଇ ଭୋଜପତ୍ର ଉପରେ ମନ୍ତ୍ରଟିକୁ। ମନ୍ତ୍ରରେ ଅମୁକସ୍ୟ ଜାଗାରେ ନିଜର ସ୍ୱାମୀର ନାଁ ଲେଖିବେ। ଲେଖି ସାରିଲେ ତାହାପରେ ଆପଣ କ'ଣ କରିବେ? ଯେଉଁ ମୁଁ କହିଥିଲି ଗୁଗୁଲ ଧୂପ ପାଇଁ, ସେଇ ଗୁଗୁଲ ଧୂପ ଆପଣ ଜାଳିବେ ବା ଧୂପ ଲଗେଇବେ ଏବଂ ଝୁଣା ଦେବେ, ଧୂପ ଦେବେ। ତାହାପରେ ନମସ୍କାର କରିବେ। ତାହା ସହିତ ଯେଉଁ ମନ୍ତ୍ରଟି ଆପଣ ଲେଖିଲେ, ସେଇ ମନ୍ତ୍ରଟିକୁ 21 ଥର ଜପ କରିବେ। ତାହାପରେ ସେଇ ମନ୍ତ୍ର ଜପ କରିସାରିଲା ପରେ ସେଇ ଭୋଜପତ୍ରକୁ ମୋଡ଼ିକି ଗୋଟିଏ ଡେଉଁରିଆ ବା ତାବିଜରେ ପୂରେଇ ନେବେ। ଏବେ ଧ୍ୟାନ ଦିଅନ୍ତୁ, ଏହି ଉପାୟଟି କେଉଁ ଦିନ କରିବେ? ଯେକୌଣସି ଅମାବାସ୍ୟା, ଯେକୌଣସି ପୁଷ୍ୟା ନକ୍ଷତ୍ର, ଶନିବାର, ରବିବାର କିମ୍ବା ଯେକୌଣସି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗରେ ଆପଣମାନେ ଏହି ପ୍ରୟୋଗଟି କରନ୍ତୁ, ଦେଖିବେ କାମରେ ଆସିବ। ତା ସହିତ ସମସ୍ତ ଏହି ଯେଉଁ ମୁଁ କହିଲି ସେ ସମୟ ଛାଡ଼ିକି ଆଉ ଗୋଟେ ଡେଟ୍ରେ ମଧ୍ୟ କରିପାରିବେ, ଯେଉଁଟାକି ଦୀପାବଳି ଅମାବାସ୍ୟା ଦିନ। କାରଣ ଆମେ ଦୀପାବଳି ଅମାବାସ୍ୟା ଦିନ ନିଜେ ମଧ୍ୟ ଆମେ ପ୍ରୟୋଗ କରିଥାଉ, ଅନେକ ଯନ୍ତ୍ର ପ୍ରସ୍ତୁତ କରିଥାଉ, ଅନେକ ମନ୍ତ୍ର ଯନ୍ତ୍ର ତନ୍ତ୍ର ମଧ୍ୟ ପ୍ରୟୋଗ କରିଥାଉ। ତ ଆପଣ ମଧ୍ୟ ଦୀପାବଳି ଅମାବାସ୍ୟା ଦିନ ମଧ୍ୟ କରିପାରିବେ। ତ ଆପଣ ଦେଖନ୍ତୁ ଯେଉଁଟା ଆପଣଙ୍କର ସୁବିଧା ହେବ, ଅମାବାସ୍ୟା, ତା ସହିତ ଆପଣ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ନଚେତ୍ ଅମାବାସ୍ୟା ଯେଉଁଟାକି ପୁଷ୍ୟା ନକ୍ଷତ୍ର, ଶନିବାର, ରବିବାର ଏଇ ଦିନମାନଙ୍କରେ ଆପଣ କରିପାରିବେ। ତ ଆପଣମାନେ କରନ୍ତୁ, ଉପକୃତ ହୁଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମ ସହିତ ଜଡ଼ିତ ହୋଇ ରହିବାକୁ ଚାହୁଁଛନ୍ତି, ମନ୍ତ୍ରଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆମ ସହିତ ଜଡ଼ିତ ହୋଇଥାନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।